ଆମର ଜହ୍ନି ଗୋଟେ ଭଲ ପନିପରିବା, ଏଇଟା ସାଧାରଣତଃ ଆମେ ଖରାଦିନେ ଏବଂ ବର୍ଷା ଦିନରେ ଆମେ ଚାଷ କରିଥାଉ। ଜହ୍ନିରେ ଆମର ସାଧାରଣତଃ ଭିଟାମିନ୍ ଏ, ଭିଟାମିନ୍ ସି ଏବଂ ଭିଟାମିନ୍ B6 ମଧ୍ୟ ରହିଥାଏ, ଏବଂ ଏଥିରେ ଭିଟାମିନ୍ ସହିତ ମିନେରାଲ୍ସ ବି ରହିଥାଏ। ଏବଂ ସାଧାରଣତଃ ଯେଉଁମାନଙ୍କର ଲିଭର୍ ପ୍ରୋବ୍ଲେମ୍ ଥିବ, ଜହ୍ନି ଖାଇଲେ ସେଇଟା ଲିଭର୍ ପାଇଁ ବହୁତ ଭଲ କାମ କରିଥାଏ, ଏବଂ ଆପେଟାଇଜର୍ ମଧ୍ୟ ଭୋକ ସୃଷ୍ଟି କରାଏ, ଏବଂ ବ୍ଲଡ଼୍ ପାଇଁ ମଧ୍ୟ ଭଲ। ଡାଇବେଟିସ୍ ପେସେଣ୍ଟ ପାଇଁ ମଧ୍ୟ ଜହ୍ନିଟା ଗୋଟେ ଉତ୍ତମ ଖାଦ୍ୟ। ତେବେ ଜହ୍ନି ସାଧାରଣତଃ ଆମର ଉଷ୍ମ ଜଳବାୟୁ ବା ଖରା ଦିନରେ ବର୍ଷା ଦିନରେ ଚାଷ କରାଯାଇଥାଏ, ଏବଂ ଏଥିପାଇଁ ଆମକୁ ଯେଉଁ ଉତ୍ତାପ ଦରକାର ପ୍ରାୟ 25-30 ଡିଗ୍ରୀ ଉତ୍ତାପ ଭିତରେ ଭଲ ହୋଇଥାଏ, ଏବଂ କମ୍ ଉତ୍ତାପ ଏବଂ ଅଧିକ ଉତ୍ତାପ ହେଲେ ଏଥିରେ ଆଦାୟ କମିଯାଇଥାଏ। ଏବେ ଦେଖି ଆମେ ଯେଉଁ ଆମର ମାଟି ରହିଛି, ଆମର ବାଲିଆଠୁ ବାଲିଆ ଦୋରସା ମାଟିଟା ଭଲ ହୋଇପାରିବ, ସେହିଭଳି ଆମର କଳା ମାଟି ମଧ୍ୟ ଏଇଟା ଭଲ ହୋଇପାରିବ, ଏବଂ ଯେଉଁଥିରେ କି ଜଳ ନିଷ୍କାସନ ପାଇଁ ଯେଉଁ ମାଟିରେ ସୁବିଧା ରହିଥିବ ସେହି ମାଟିରେ ଏ ଚାଷ ଭଲ ହୋଇପାରିବ। ଏବଂ pH ଆମର ପ୍ରାୟ 6-7 ଯାକେ ଆମେ ଚାଷ କରିପାରିବା। ଦରକାର ସମୟରେ ଆମେ 0.5-7.5 pH ଯାକେ ମଧ୍ୟ ଆମେ ଜହ୍ନି ଚାଷ କରିପାରିବା। ଯେତେବେଳେ ଚାଷ କରିବା ଆମେ 3-4 ଏଡ଼ ଭଲ ଗୁଣ୍ଡ ଚାଷ କରିପାରିବା, ଏବଂ ଶେଷ ଏଡ଼ ଚାଷ ପୂର୍ବରୁ ଆମେ ଆମର ଯେଉଁ କମ୍ପୋଷ୍ଟ ରହିଛି ବା ଗୋବର ଖତ ରହିଛି ତାକୁ ଆମେ ବିଶେଷ ଭାବରେ ଏକରକୁ 8-10 ଟନ୍ ପ୍ରୟୋଗ କରିବା। ତା ସହିତ ଆମର ଯେଉଁ ବାୟୋ ଫର୍ଟିଲାଇଜର୍ ସବୁ ରହିଛି, ଆଜୋଟୋବ୍ୟାକ୍ଟର, ଆଜୋସ୍ପରିଲିୟମ୍, ଫସ୍ଫୋ କଲଚର୍ ଏବଂ ପଟାସ୍ କଲଚର୍ ସବୁ ରହିଛି, ତାକୁ ମଧ୍ୟ ଆମେ ଏକର ପିଛା 2 kg ଆଜୋଟୋବ୍ୟାକ୍ଟର ଆଉ 2 kg ଫସ୍ଫୋ କଲଚର୍ ଏବଂ 2 kg ପଟାସ୍ କଲଚର୍କୁ ଆମେ ଭଲ ଉଦା ଗୁଣ୍ଡ ଖତରେ ତାକୁ ମିଶାଇକରି ଛାଇରେ 7 ଦିନ ରଖିବା, ଏବଂ ତାକୁ ଶେଷ ଗୋଟେ ଚାଷ ବେଳକୁ ଆମେ ମାଟିରେ ଯଦି ମିଶାଇଦେବା ତାହେଲେ ବି ଆମର ବହୁତ ଏଇଟା ଫସଲ ପାଇଁ ଉପକାର ହେବ, ଏବଂ ଆମର ସାରର ଯେଉଁ ମାଟିରେ ଯେଉଁ ସାର ରହିଛି ତାକୁ ସକ୍ରିୟ କରିକି ଗଛକୁ ଏମାନେ ଯୋଗାଇବାରେ ଅଣୁଜୀବମାନେ ସହାୟକ ହେବେ। ତାପରେ ଆମେ ଦେଖିବା ଆମର ଯେଉଁ ରହିଛି ଲଗାଇବା ପ୍ରଣାଳୀରେ ଯେଉଁ ରହିଛି, ଆମେ ବିହନକୁ ସାଧାରଣତଃ ଆମର ଏକର ପିଛା 2 kg ବିହନ ଦରକାର ପଡ଼ିଥାଏ। ଆମେ ଏଇଟାକୁ ମଧ୍ୟ 2 ପ୍ରକାର ପ୍ରଣାଳୀରେ ଚାଷ କରିଥାଉ, ଗୋଟେ ଆମେ ମାଟିରେ ଲଟକାଇ ଦେଉ ଏବଂ ଆଉ ଗୋଟେ ଭାଡ଼ି କରିକିରି ବା ବାଉଁଶରେ ଭାଡ଼ି କରିକି ତାକୁ ଲଗାଯାଇଥାଏ। ଯେଉଁଥିରେ ଆମେ ମାଟିରେ ଲଟକାଇକି ଚାଷ କରୁଛୁ ସେଇଥିରେ ଆମେ କ'ଣ କରୁ ନା ଧାଡ଼ିକି ଧାଡ଼ି 2-2.5 ମିଟର ଯାକେ ଆମେ ସ୍ପେସିଂ ଦେଇଥାଉ, ଏବଂ ଏହା ମଝିରେ ସବୁ ନାଳିମାନ ତିଆରି କରାଯାଏ, ଏବଂ ଇଏ ଭିତରେ ଆମେ ମନ୍ଦା କରିକି ମନ୍ଦା ଆକାରରେ ବା ଆମେ ଯଦି ବର୍ଷା ଦିନେ ରଖିବା ତାହେଲେ ଆମର ଯେଉଁ ହିଡ଼ କରିବା ସେ ହିଡ଼ ଉପରେ ଆମେ ତାକୁ ପ୍ଲାଣ୍ଟିଂ କରିବା, ଆଉ ଏଥିରେ ଧାଡ଼ିକି ଧାଡ଼ି ଯେଉଁ ମନ୍ଦାକୁ ମନ୍ଦା ଆମେ ସାଧାରଣତଃ 1-1.5 ମିଟର ଯାକେ ଆମେ କରିଥାଉ, ଏବଂ ଯେଉଁ ମନ୍ଦା କରିବା ସେଇଟା ମନ୍ଦାର ଡାଏମିଟରଟା 1.5 ଫୁଟ ଯାକେ ଆମେ କରିବା, ଏବଂ ସେଥିରେ 3-4 ମଞ୍ଜି ପୋତିବା। ଯଦି ଆମେ ରିଜ୍ କରିକି ଲଗାଇବା ସେଥିରେ ଆମେ 2 ଲେଖା ମଞ୍ଜି ଲଗାଇବା, ଏବଂ ଯେତେବେଳେ ଗଛ ଉଠିବ ସେଥିରୁ ଗୋଟେ ଭଲ ଗଛ ରଖି ଆଉ ଗୋଟେ ଗଛକୁ ବାହାର କରିଦେବା, ପତଳୀକରଣ କରିଦେବା। ତାପରେ ଆମେ ଯେଉଁଟା ଭାଡ଼ି କରୁଛନ୍ତି, ଆମେ 10 ଫୁଟିଆ ବାଉଁଶ ନେଇକରି ପ୍ରତି 5 ଫୁଟରେ ଗ୍ୟାପ୍ରେ ବାଉଁଶ ଆମେ ପୋତିକିରି ତାକୁ ୱାୟାର ସହିତ ଆମେ ସଂଯୋଗ କରିବା, ଯେମିତି ଗୋଟେ ଭାଡ଼ି ହୋଇପାରିବ। ୱାୟାର ବ୍ୟବହାର କରିବା ଦ୍ୱାରା ଆମର ଯେଉଁ ଖର୍ଚ୍ଚଟା କମ୍ ହେବ। ଏଭଳି ଭାଡ଼ିରେ ଚାଷ କରିବା ଦ୍ୱାରା ଆମର ଦେଖାଯାଇଛି ଯେଉଁଟା ମାଟିରେ ଯେଉଁଟା ମାଳିକି ଆଦାୟ ହୁଏ ତାଠୁ ପ୍ରାୟ 2-2.5 ଗୁଣ ଆଦାୟ ଆମର ଭାଡ଼ି ସିଷ୍ଟମରେ ଆଦାୟ ହୋଇଥାଏ, ଯେଉଁଥିରେ କି ସୂର୍ଯ୍ୟକିରଣ ବିଶେଷ ଭାବରେ ପଡ଼ିଥାଏ, ଏବଂ ଗଛ ମାଳିବା ଦ୍ୱାରା ମାଟିର ସଂସ୍ପର୍ଶରେ ଆସିବା ଦ୍ୱାରା ବିଶେଷ ଭାବରେ
ରୋଗ ପୋକ ଇତ୍ୟାଦିର ସଂକ୍ରମଣ ବେଶୀ ମାତ୍ରାରେ ଦେଖାଯାଇଥାଏ, କିନ୍ତୁ ଭାଡ଼ିରେ କରିବା ଦ୍ୱାରା ରୋଗ ପୋକ ସଂକ୍ରମଣରୁ ବହୁତ କମ୍ ଦେଖାଯାଇଥାଏ। ଆମର ଜହ୍ନିର ଦୁଇ ପ୍ରକାର ରହିଛି, ଯେଉଁଟାକି ଲୁଫା ରେକ୍ଟାଙ୍ଗୁଲା ଏବଂ ଲୁଫା ସିଲିଣ୍ଡରିକା। ଗୋଟେ ଜହ୍ନିର ଯେଉଁଟା ଧାର ଧାର ଥିବ, ଆଉ ଗୋଟେ ପୁରା ଚିକଣିଆ ହୋଇକରି ଥିବ, ଯେଉଁଟା ସିଲିଣ୍ଡରିକା ତାକୁ କହନ୍ତି। ତେଣୁ ଆମର ଏଇ ପ୍ରକାର ଦୁଇ ପ୍ରକାର କିସମ ଭେରାଇଟିର ମିଳିଥାଏ, କିସମର ଜହ୍ନି ଚାଷ କରାଯାଇଥାଏ। ଆମେ ଦେଖିବା ଆମର ଯେଉଁ କିସମ ରହିଛି, ସେ କିସମ ଭିତରେ ଆମର ରହିଛି ଯେଉଁ ବେଙ୍ଗାଲୋର ଅର୍କା ସୁମିତ ଆଉ ଅର୍କା ସୁଜିତ, ଏଗୁଡ଼ାକ ଅଧିକା ଅମଳ ଦେଇଥାନ୍ତି, ଯେଉଁଟା ଅଧିକ ଅମଳକ୍ଷମ ଭେରାଇଟି। ସେମିତି ପୁଷା ନାସଦାର, ପୁଷା ସୁଚେତା ଆମର ଯେଉଁଟା ଆଇଆର ଭେରାଇଟି, ଏବଂ ଆମର ବିହାରରେ ସ୍ୱର୍ଣ୍ଣ ମଞ୍ଜରୀ, ସ୍ୱର୍ଣ୍ଣ ଉପହାର, ସ୍ୱର୍ଣ୍ଣ ଶାବନ ଏଇଭଳିଆ ଭେରାଇଟି ଆମର ରହିଛି। ସେଭଳିଆ ଆମର ଯେଉଁ ରହିଛି ନାମଧାରୀ ସିଡ୍ସ ଯେଉଁଗୁଡ଼ା ହାଇବ୍ରିଡ଼ ଯାକ ରହିଛି NS4409, ସେଇଭଳି ଆମର ରହିଛି 33F ହାଇବ୍ରିଡ଼ ସର୍ପଣା ସିଡ୍ସ ରହିଟା। ସେମିତି ଇଷ୍ଟ କୋଷ୍ଟରେ ଆମର ରହିଛି LU730 ହାଇବ୍ରିଡ଼, ଏବଂ ଆମର ICR ମଧ୍ୟ ରହିଛି ଅର୍କା ପ୍ରସନ୍ନ ଏବଂ ଅର୍କା ବିକ୍ରମ। ସେମିତି ଆମର ପାଇରାମିଡ଼ରେ ବି ରହିଛି ଶାଶ୍ୱତ 07, ଏଭଳି ବିଭିନ୍ନ ପ୍ରକାର ହାଇବ୍ରିଡ଼ କିସମରେ ମଧ୍ୟ ଆମର ଜହ୍ନିର ବିହନ ରହିଛି। ଆମର ଯେଉଁ ଜହ୍ନି ବିହନ ରହିଛି ସେଥିରେ ଆମର ଗୋଟେ ଗୋଟେ ରହିଛି ଯେଉଁଟାକି ଆମର ଅର୍କା ପ୍ରସନ୍ନ ଆଉ ଅର୍କା ବିକ୍ରମ ଭେରାଇଟିର, ଯେଉଁଟାକି ଆମର ଜହ୍ନିର ଲମ୍ବା ପାଖାପାଖି 50-55 cm ଯାକେ ଲମ୍ବା ହୋଇପାରିବ। ସେଭଳି ଆମର ଯେଉଁ କିଛି ହାଇବ୍ରିଡ଼ ରହିଛି ଏଗୁଡ଼ାକ ମଧ୍ୟ ଆମର ବହୁତ ଗୁଡ଼େ, ଯଥା ଆମର ତାମିଲନାଡ଼ୁର ଯେଉଁ ଭେରାଇଟି ରହିଛି COIMBATORE 1, COIMBATORE 2, PKM, ଏଗୁଡ଼ାକ ଆମର ଦେଖାଯାଇଛି ଯେ 60-50 cm ମାନେ 2 ଫୁଟ ଉପରେ ଜହ୍ନିର ଲମ୍ବ ଜାଗ ହୋଇପାରିବ। ତେଣୁ ଏଇଭଳି ଯେଉଁ ରହିଛି ଭେରାଇଟି, ଆମେ ତାକୁ ଯଦି ବ୍ୟବହାର କରିବା ତାହେଲେ ଆମର ବହୁତ ଆଦାୟ ହୋଇପାରିବ, ଏବଂ ଦେଖାଯାଇଛି ଆମର ପ୍ରାୟ 60-65 ଟନ୍ ଯାକେ ଆମର ଯେଉଁ ତାମିଲନାଡ଼ୁ ଭେରାଇଟିସ୍ ରହିଛି ସେଗୁଡ଼ାକ 60-65 ଟନ୍ ଯାକେ ଆଦାୟ ଦେଇପାରୁଛି। ଆମର ସାଧାରଣତଃ ଯେଉଁ ରହିଛି ହେକ୍ଟର ପିଛା ପାଖାପାଖି 50-100 kg ଯାକେ ଆମେ ନାଇଟ୍ରୋଜେନ୍ ସାର ପ୍ରୟୋଗ କରିପାରିବା, ଏବଂ ଏ ସାରକୁ ଆମେ ଅଧା ଲଗାଇଲା ବେଳକୁ ପ୍ରୟୋଗ କରିବା, ଏବଂ ଅଧା ଆମର ଯେତେବେଳେ କୁଡ଼ା ଖୁସା କରିବା 21 ଦିନ ବା ଫୁଲ ଆସିଲା ବେଳକୁ ଅଧା ପ୍ରୟୋଗ କରିବା। ସେହିଭଳି ଆମର ସୁପର ଜାତୀୟ 50-60 kg ଯାକେ ଆମେ ବ୍ୟବହାର କରିପାରିବା, ଏବଂ 30-60 kg ଯାକେ ପଟାସ ସାରକୁ ଆମେ ବ୍ୟବହାର କରିପାରିବା। ଇଏ ସୁପର ଆଉ ଏବଂ ପଟାସ ସାର ଏଇ ଦୁଇଟା ଯାକ ସାର ଆମେ ସାଧାରଣତଃ ଲଗାଇଲା ବେଳକୁ ହିଁ ପ୍ରୟୋଗ କରିଦେବା। ତାପରେ ଆମେ ଯେତେବେଳେ 21 ଦିନ ଫସଲକୁ ହେବ ସେତେବେଳେ ଆମେ ଘାସ ତା ମୂଳରୁ ଘାସ ସଫା କରିକି ପାଣି ନାଳ ଝିକିବା, ଯେମିତି ଆମେ ଚ୍ୟାନେଲରେ ପାଣି ମଡ଼େଇ ପାରିବା, ସେଇ ପ୍ରତି ଆମେ ଧ୍ୟାନ ଦେବାକୁ ପଡ଼ିବ। ଆମ 21 ଦିନ ଏବଂ 42 ଦିନ ଦୁଇଥର ଆମକୁ ଘାସ ବାହାର କରି କୋଡ଼ା ଖୋସା କରି ମାଟିକି ଆମେ ଯତ୍ନ କରିବାକୁ ପଡ଼ିବ, ଏବଂ ଗଛ ଯେତେବେଳେ 21 ଦିନରେ ହୋଇଯିବ ସେତେବେଳେ ଆମେ ପ୍ରାୟ 15 ଦିନ ବେଳକୁ ଆମେ ଯେଉଁଠି ଷ୍ଟେକିଂ କରିବା କଥା ଆମେ ସେଗୁଡ଼ାକୁ ସବୁ ବାଉଁଶ ପୋତି ଆମେ ତାକୁ ଷ୍ଟେକିଂ କରିଦେବାକୁ ପଡ଼ିବ, କିନ୍ତୁ ଗଛ ମାଳିବା ପୂର୍ବରୁ ଆମର ଯେମିତି ଷ୍ଟେକିଂଟା ହୋଇଯାଇଥିବ ବା ଭାଡ଼ିଟା ହୋଇଯାଇଥିବ। ଏବଂ ଆମେ ଦେଖିବା ଯେଉଁ ଜହ୍ନିର ଯେଉଁ ହେଉଛି ଆମେ ସେଥିରେ ଗୋଟେ ଏଥିରେ ମଧ୍ୟ ରହିଥାଏ ଆମର ଯେଉଁ ଅଣ୍ଡିରା ଫୁଲ ମାଇ ଫୁଲ, ଯେହେତୁ ଏଇଟା କୁକର ବିଟ୍ କ୍ରପ୍, ତେଣୁ ଆକୁ ମାଇ ଫୁଲ ଅଧିକ ଆଣିବା ପାଇଁ ଆମେ ଯେଉଁ ରହିଛି ମାଲିକ ହାଇଡ୍ରାଜେଡ଼ ରହିଛି, ଆମର ସାଇକୋସେଲ ରହିଛି, ଇଥ୍ରେଲ ରହିଛି, ଏସବୁ ହରମୋନକୁ ଆମେ 2-3 ଥର ଯଦି ଆମେ ଜହ୍ନି ଫସଲରେ ପ୍ରୟୋଗ କରିବା ପ୍ରାୟ ଫୁଲ ଆସିବା ପୂର୍ବରୁ ବା ସେ ତାପରେ ପରେ 10-15 ଦିନ ଅନ୍ତରରେ ଆମେ 2-3 ଥର ପ୍ରୟୋଗ କରିବା, ତାହେଲେ ଆମର ଯେଉଁ ଅଣ୍ଡିରା ଫୁଲ ସଂଖ୍ୟା କମି ମାଇ ଫୁଲ ସଂଖ୍ୟା ବେଶିବ। ବେଳେ ଦେଖାଯାଏ ଯେ ଆମ ଜହ୍ନିରେ ବେଳେବେଳେ ଜହ୍ନି
पिता है जाए कहीं जहनी रो प्राकृतिक बासनाटा से गोटे कुकर कुकुर बिटास बिटासीन बोली गोटे केमिकल जहनी होता है जोटा कि आम जहनी नेचुरल स्मेलटा आसे जोटा खाइबा को भल लगे बासना युक्त किंतु यही बिटासीन केमिकलटा जदि अधिका मात्र जहनी कौन सी कारण तैयारी हो जाए तो सेटा जहनीटा साधारणतः पिता होता है एवं किसी कहते जे कलरा पाखे चाष कले पिता है जाए सेमती किसी ना यहाँ साधारण तो विभिन्न प्रकार जलवायु त्रुटि जहनीटा पिता होता है मटीर बेले बेले जदि नाइट्रोजन सार अधिका दबा बा विशेष भाव आम सनलाइट विशेष मात्रा रे हबो ताहले एटा कुकर विटासीन अधिका सिंथेसिस हेले साधारण एटा पिता है सेतिपई आमे माटी सार इत्यादि को आमे टिके ध्यान देवा पड़ो एवं जदि आम खाइला बेलू जहनी जदि पिता अच्छे ताहले आमे ताको जहनी की पीस पीस काटि देवा एवं सेथिरे अधिका टिके लुण देकर जदि 10-15 मिनट रखि देवा ताहले तार से जो केमिकल लुण द्वारा शोषी हो जाए और जहनीटा आते पितिड़िया लगे ना जहनी फसल में साधारण जो शोषक जातीय पोक लगी था जथा जौ पोक आमर थ्रिप्स माइट्स यह सब जो शोषक जातीय पोक देखा जाने जो जौ पोक गच्छ को पूरा फूल को सब खाई जाती अगटा को भी खाई दिखती गच पत्र जाक भी सब लोचाकोचा हो जाए यह देखा जाए सेमती आम थ्रिप्स खाई दिखती पत्र हलदिया हो जाए ये पत्र तले रहा जहाँफल पत्र आ बढ़े हलदिया पड़ जाए सुखी झड़ जाए यह आमर ये जो शोषक जातीय पोक या आम नियंत्रण करने प्रथम आम निम जातीय औषध को प्रयोग करदी अति अति अधिक मात्र देखा जाए ताहले आमे आमर जो मिलूँ शोषक जातीय पोक एसीफेट मिलूँ आमर इमिडाक्लोपिड मिलूँ या आमे लिटर 10 लिटर पानी रे 5-7 ग्राम जाके व्यवहार करके आम जब स्प्रे करवा ताहले कंट्रोल हो पारे से भाई आमर गोटे माइट्स रही प्राय पूरा नाली कलर मैट्स बेले बेले देखा जाए जहनी फसल मैंने पत्र तले रहा पत्र को खाई दिखती बेले बेले जाली भी हो जाए पत्र तेणु आपको आम कंट्रोल करने आम जो सल्फर डस्ट मिलूँ सल्फेक्स मिलूँ ताको आम करवा कि आम जो सार प्रयोग कर सुपर जातीय जदि सिंगल सुपर फास्फेट करमर सल्फर थाए सल्फर जदि आमर मात्रा आम अधिका मात्रा प्रयोग कर सल्फर जातीय खाद्यर अभाव नाथे भी मैट्स लगे बहुत परिमाण में कमीज तेणु आम सल्फेस गोटे 3-4 ग्राम पानी रे मिसे के आम जब स्प्रे करवा कैल्थन नामक औषध मिलूँ ताको जदि आम 2-3 ml प्रयोग करवा आमर जो मैट्स समस्या जहनी फसल देखा जाए ता विशेष भाव कमीजा आमर बेले बेले जो देखा जाऊँ जो विभिन्न प्रकार रोग देखा जाऊँ मुख्यतः आमर गोटे पाउसीआ रोग देखा जाए गोटे डाउनी मिल्डो देखा जाए तले तले देखा जाए एवं ता सहित आमर गोटे वायरल डिजीज मध्य मोजाइक वायरस भी देखा जाए जोटा कि आमर पाउसीआ रोग एवं आमर डाउनी मिल्डो एगुटा साधारणतः फिंपी जातीय रोग तेणु या कंट्रोल करिया पाई आमे आमर जेकोसी फंजिसाइड्स वेबिस्टिन हो कि डिथेनियम 45 हो कि आम साफ सिक्सर इत्यादि सब विभिन्न प्रकार औषध मिलूँ ताको जदि आम गच्छे स्प्रे करवा आम एशम पाइपर से भाई आमर जो मोजाइक वायरस बेले बेले देखा जाए पत्र छोट हो जाए एवं तार अग आउ बढ़े ना तेणु यू उपशम पाइबापी आम एटा साधारणतः आम जो शोषक जातीय पोक लगी था धड़ा माची हो कि आम एफिड्स थ्रिप्स एगुड़ा सब लगी था सेगुड़ी द्वारा यहाँ संक्रमित होता है तेणु आम यही पोक जाक जदि कंट्रोल रखा तो आम वायरस डिजीजा आछ गच व्यापना तेणु आम से जो आम सकिंग पेस्ट कंट्रोल करने आम इमिडाक्लोपिड हो एसीफेट हो ये जातीय थायो मेथाजम हो आम जब यह औषध आम व्यवहार करवा ताहले आमर जो शोषक जातीय पोक दमन हेबे एवं आम वायरल जो रोग भी कंट्रोल हो आमर जहनी चाषे देखा जाए पाखापाखी आमर खर्च 30-35 हजार
ଏକର ପିଛା ଖର୍ଚ୍ଚ ହେଲା ବେଳେ ଆମର ଯେଉଁ ଆଦାୟ ହେଉଛି ପ୍ରାୟ 40ରୁ 50 କ୍ୱିଣ୍ଟାଲ ଯାକେ ଜହ୍ନି ଆମର ଏକର ପିଛା ଆଦାୟ ହୋଇପାରିବ ହାରାହାରି। ତେଣୁ ଆମେ ସେଥିରେ ଯଦି ହିସାବ କରିବା ତାହେଲେ ଆମର ଏକର ପିଛା ପାଖାପାଖି ସେଇ 60ରୁ 70 ହଜାର ଟଙ୍କା ଯାକେ ଆମେ ଲାଭାନ୍ୱିତ ହୋଇପାରିବା।